ପାରାଦୀପରେ ହଟିଯାଇଛି କରୋନା କଟକଣା। ଏବେ ସମୁଦ୍ର ବେଳାଭୂମିରେ ଧୀରେ ଧୀରେ ବଢ଼ୁଛି ଲୋକଙ୍କର ସମାଗମ। ମାତ୍ର କଟକଣା ହଟିଥିଲେ ମଧ୍ୟ ଏବେ ବି କରୋନାର ଭୟ ରହିଛି। ତେଣୁ ସଚେତନତା ହିଁ ଏହି କରୋନାକୁ ମାତ ଦେବାକୁ ଏକମାତ୍ର ମାଧ୍ୟମ। ତେଣୁ ସମୁଦ୍ର କୂଳରେ ଲୋକଙ୍କର ସମାଗମ ହେତୁ ଏହି ବେଳାଭୂମିକୁ ସାନିଟାଇଜ୍ କରିଛି ପାରାଦୀପ ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ। ପାରାଦୀପ କଳିଙ୍ଗ ବାଲିଯାତ୍ରା ପଡ଼ିଆ ନିକଟ ସମୁଦ୍ର ବେଳାଭୂମିକୁ ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ଏବଂ ରୋଟରୀ କ୍ଲବର ସଦସ୍ୟମାନେ ସାନିଟାଇଜ୍ କରିଛନ୍ତି। ପାରାଦୀପର ସେଲ୍ଫି ପଏଣ୍ଟ ନିକଟରୁ କଳିଙ୍ଗ ବାଲିଯାତ୍ରା ଗେଟ୍ ପର୍ଯ୍ୟନ୍ତ ମଧ୍ୟ ସାନିଟାଇଜ୍ କରାଯାଇ ବ୍ଲିଚିଂ ପକାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।